ହଁ, ଆପଣ ଯେଉଁ ସଂକ୍ରାନ୍ତରେ କହୁଛନ୍ତି, ସେଇ ସଂକ୍ରାନ୍ତରେ ଆମର ପାଲଲହଡ଼ା ଥାନା କେସ୍ ନମ୍ବର 231/2026 ଅଣ୍ଡର ସେକ୍ସନ୍ 85, 80, 103 କ୍ଲଜ୍ 1 ବିଏନ୍ଏସ୍ରେ ଗୋଟେ ମର୍ଡର କେସ୍ ରେଜିଷ୍ଟ୍ରେସନ କରାଯାଇଛି ଗତ ରାତିରେ, ଯାହାର ଆଇଓ ଅଛନ୍ତି କାଳନ୍ଦୀ ଚରଣ ରାଉତ। ଅଭିଯୋଗକାରୀ ଉପେନ୍ଦ୍ର ମହନ୍ତ, ଯାହାଙ୍କ ଘର ପାଲଲହଡ଼ା ଥାନା ଅନ୍ତର୍ଗତ ଇତି ଗ୍ରାମରେ, ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଭଉଣୀ ହେମଲତା ମହନ୍ତ, 35 ବର୍ଷ ବୟସ, ସେ ପ୍ରାୟ 7-8 ବର୍ଷ ତଳେ ତିରିବି ଗାଁର ସୌଭାଗ୍ୟ ମହନ୍ତକୁ ବିବାହ କରିଥିଲେ। ତାଙ୍କର 4 ବର୍ଷର ଗୋଟେ ପୁଅ ଅଛି। ସ୍ୱାମୀ ସ୍ତ୍ରୀ ଭିତରେ ଅନେକ ସମୟରେ କଳି ଝଗଡ଼ା ଲାଗେ। ଗତକାଲି ସ୍ତ୍ରୀ ବିଲରୁ, ଜମିରୁ ଚାଷ କରି ଫେରିଲା ପରେ ସନ୍ଧ୍ୟା ସମୟରେ ସ୍ୱାମୀ କୁଆଡ଼େ ଯାଉଥିଲୁ କହିକି ତାକୁ ବହୁତ ବାଡ଼ାପିଟା କଲା, ଘରେ ବାଡ଼େଇଲା। ସିଏ ଦୌଡ଼ିଲା ଭିତରେ ତାକୁ ପଛରେ ଗୋଡ଼େଇ ଗୋଡ଼େଇ ତାକୁ ପିଟିକିରି ଗାଁ ରାସ୍ତାରେ ତାକୁ ବହୁତ ପିଟିଲା। ଆଉ ପିଟିଲା ଭିତରେ ଏଇ ଖବର ପଡ଼ୋଶୀମାନେ 112ରେ ଫୋନ୍ କଲା ପରେ ପୋଲିସ ଯାଇ ପହଞ୍ଚି ତାକୁ ଉଦ୍ଧାର କରି ଆଣିଲେ। ତା ସ୍ତ୍ରୀ ହେମଲତାକୁ ଉଦ୍ଧାର କରି ଆଣି ଏସ୍ଡିଏଚ୍ ପାଲଲହଡ଼ାରେ ଡାକ୍ତର ତାକୁ ଦେଖି ମୃତ ଘୋଷଣା କଲେ। ସ୍ୱାମୀ ଫେରାର ହେଇଯାଇଥିଲା। ପରବର୍ତ୍ତୀ ସମୟରେ କେସ୍ ରେଜିଷ୍ଟ୍ରେସନ ହେଇଛି ଆଉ ତ ସ୍ୱାମୀକୁ ଆମେ, ଯେଉଁ ସୌଭାଗ୍ୟ ମହନ୍ତକୁ ଆମେ ଗିରଫ କରିଛୁ। ଆଜି କୋର୍ଟ ଚାଲାଣ କରାଯିବ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟ୍ ଭିଜିଟ୍ କରିଛନ୍ତି। ଆଉ ଘଟଣାସ୍ଥଳରୁ ଆମେ ଯେଉଁ ୱିପନ୍ ଅଫ୍ ଅଫେନ୍ସ, ଯେଉଁ କାଠ ବାଡ଼ି, ଶାଳ ବାଡ଼ିଟା, ସେଇଟା ଜବତ କରିଛୁ। ସାର୍, ଏଠି ଶୁଣା ହେଉଛି ଏସ୍କେପିଂ ହେବା ପାଇଁ ସେ କିଛି ପ୍ଲାନ୍ କରିଥିଲା। କ'ଣ ଥିଲା, ସେ କେମିତି ସେଟାକୁ ଧରିଲେ ଆପଣ? ନା, ସେ ଏସ୍କେପ୍ କରି ପଳେଇ ଯାଇଥିଲା। ପରେ ଆମେ ତାକୁ ଗାଁରୁ ତା ଘର ଭିତରେ ସେ ଆସିକିରି, ପରେ ଆସିକିରି ଖଟ ତଳେ ଶୋଇଥିଲା। ମାଟି ଅଧା କାଢ଼ି ଦେଇକିରି ତା ଭିତରେ ସେ ଶୋଇଥିଲା। ସେଠୁ ଆମେ ତାକୁ ଦେଖି ଘର ଭଲ କରି ତଲାସ କଲା ପରେ ପାଇଲୁ। ୟା ନାଁ ସାର୍, ଆଗରୁ କିଛି ଅଭିଯୋଗ ଥିଲା? ଆଗରୁ ତାର ଭାଇ, ସାନ ଭାଇକୁ ସେ ଗଣ୍ଡଗୋଳ କରିଥିଲା। ଘରୋଇ ଝାମେଲା ହେଇଥିଲା। ସେଥିରେ ମଧ୍ୟ ତା ନାଁରେ କେସ୍ ଅଛି। ସାର୍, ତା ସ୍ତ୍ରୀର ତତ୍ତ୍ୱ କିଛି ସନ୍ଦେହ କରିବା, କେମିତି କିଛି ତା ଅତୀତ ଏମିତି କିଛି ଘଟଣା ନେଇ ତାଙ୍କ ଭିତରେ ଝଗଡ଼ା ହେଉଥିଲା କି? ଅଭିଯୋଗକାରୀଙ୍କ କହିବା ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଲାଗେ ଅନେକ ସମୟରେ। ସ୍ତ୍ରୀ ଯାଇ ସେଥିପାଇଁ ରାଉରକେଲାରେ ରହୁଥିଲେ, ଛୋଟ ମୋଟ ବ୍ୟବସାୟ କରି ଚଳୁଥିଲେ। ଏଇ ଗତ 2 ମାସ ହେଲା ସେ ଘରକୁ ଫେରିଥିଲେ।